ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଅଶ୍ୱିନ ଏବଂ ପ୍ରେରଣାଙ୍କ ବାହାଘର ପରେ ରିସେପ୍ସନ୍ ଭୋଜି ଚାଲିଥିଲା। ତେବେ ସେହି ରିସେପ୍ସନ୍ ଭୋଜିରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। हॉलीवुड स्टार अश्विन एवं प्रेरणांकर रिसेप्शन पार्टी चली। से रिसेप्शन पार्टी रे अनेक नामी दामी कलाकार माने जोग देइथिले एवं मुहांमुही होइथिले।